ଯଦି ମୋ ଜୀବନର କଲଙ୍କିତ କାହାଣୀର ପ୍ରତ୍ୟେକ ପୃଷ୍ଠାକୁ ମୁଁ ତ ପଢ଼ି ଶୁଣିଲେ ଏମିତି ଗୋଟେ ଶୁଷ୍କ ମରୁଭୂମି ଯୋଉଠି ଟୁପାଏ ହେଲେ ବର୍ଷା ବର୍ଷିବାର ନାହିଁ, ଯାହାର ମୁକ୍ତ ଆକାଶ ଦେଇ କେବେ ବି କଳା ବା ଉତ୍ତରଟିଏ ଉଡ଼ିଯିବାର ସମ୍ଭାବନା ନାହିଁ, ଯାହାର ପୃଷ୍ଠଭୂମି ନଦୀଟିଏ ସାଗର ସଙ୍ଗମ କରିବାର ଆଶାରେ କେବେ ବି ବୋହିଯାଏନି। ମୋ ଜୀବନଟା ଖାଲି ହାହୁତାସ, ଦୁଃଖ ଯନ୍ତ୍ରଣାର ପ୍ରତୀକ ମୋ ଜୀବନ। ତୁମେ ଶସ୍ୟ ଶ୍ୟାମଳା ଦେବ ଦୁର୍ଘଟଣା କଷ୍ଟ ତମ ପାଇଁ ମୁଁ ବାଦଲଟିଏ ଆଣିଦେବି ଯିଏ ତା ପ୍ରେମର ବର୍ଷରେ ତମକୁ ଭିଜେଇ ଦେବ। ମୋ ସତ୍ୟାଜି ମୋ ପାଇଁ ମୁଖ୍ୟ ମାଲଟି ଯାଇଛି, ମୋ ସତ୍ୟାଜି ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ ହେଇଯାଇଛି। ବର୍ଷା ହେଲେ ଓଦା ହେଇଛେ, ଖରା ହେଲେ ଟାଣ ହେଇଛେ। ସତରେ କିନ୍ତୁ ଭାରି ଯନ୍ତ୍ରଣାଦାୟକ ବୃତ୍ତି। ସେଥିପାଇଁ ତ 17 ସ୍ଥଳ ମନ୍ଦିର ବେଢ଼ାରେ ନାହିଁ, ଅଛି ମଶାଣି। ଆଉ ମୋ ଜୀବନର ସତ ସେଇ ମଶାଣି। ମଶାଣିର ବୁଦ୍ଧି ମୁଁ ତମ ପାଖେ ପାଖେ ରହିବି। ତମ ଦି ଜଣଙ୍କର ଯୋଡ଼ି ସାକ୍ଷାତ ରାମ ସୀତାଙ୍କ ଯୋଡ଼ି, ପ୍ରକୃତ ରାମ ସୀତାଙ୍କ ଯୋଡ଼ି ଏ ନ ବାବୁ। ପ୍ରକୃତ ରାମ ସୀତାଙ୍କ ଯୋଡ଼ି ହେଇ ଦେଖ ବାରମ୍ବାର ତମେ ଅପମାନ କଲା ପରେ ମଧ୍ୟ କୋଉ ସାହସରେ ଘରକୁ ଆସୁଛୁ? କାହିଁକି ମୋ ଘର କଥା ମୁଣ୍ଡ ବୁଲଉଛୁ କହିବେ କି? ମୁଣ୍ଡ ବୁଲେଇବି